ଓଡ଼ିଶାର ସମସ୍ତ ରାଜ୍ୟରେ ଆରମ୍ଭ ହୋଇଛି ଏକକ ପରୀକ୍ଷା। ପ୍ରଥମ ଶ୍ରେଣୀ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଏକକ ପରୀକ୍ଷା ହେଉଥିବା ବେଳେ ପ୍ରଶ୍ନପତ୍ରରେ ସମସ୍ୟା ଦେଖାଦେଇଛି। ପୁରୀର ନିମାପଡ଼ା, ଗୋପ, କଣାସ, ସାକ୍ଷୀଗୋପାଳ, ଡେଲାଙ୍ଗ, ପିପିଲି ଆଦି ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ ପ୍ରଶ୍ନପତ୍ର ପାଇଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯେତିକି ପିଲା ପରୀକ୍ଷା ଦେଉଛନ୍ତି ସେତିକି ସଂଖ୍ୟାର ପ୍ରଶ୍ନପତ୍ର ନଥିବା ଦେଖିବାକୁ ମିଳିଛି। ଷଷ୍ଠ କ୍ଲାସ୍ରେ ଇତିହାସ ଥିଲା, ସେଇଟା ହେଉଛି 10ଟା କୋଶ୍ଚିନ୍ ଥିଲା, 8ଟି ନଥିଲା। ଆଉ ତେଣୁ ସେ କ୍ଲାସ୍ ଯେଉଁ ସେ ଇତିହାସ ଶିକ୍ଷକ ସେ ବ୍ଲାକ୍ବୋର୍ଡ଼ରେ ଲେଖିଥିଲେ କୋଶ୍ଚିନ୍, ସେ ସମୟରେ ଆମେ ଆଉ କ'ଣ କରିପାରିବୁ? କୋଶ୍ଚିନ୍ ଆସିଛି, କୋଶ୍ଚିନ୍ ନିହାତ ଅଛି, ତାକୁ ନିହତ କୋଶ୍ଚିନ୍ଟା ଭରଣା କରିବା ପାଇଁ ଜେରସ୍ କରି ଭରଣା କରି ସବୁ ବିଦ୍ୟାଳୟରେ ପହଞ୍ଚୁଛୁ ଏବଂ ପରୀକ୍ଷା ସୁଚାରୁରୂପେ ଚାଲିଛି। ସମ୍ପୃକ୍ତ ସ୍ଥାନର ବ୍ଲକ୍ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ତରଫରୁ ପ୍ରଧାନ ଶିକ୍ଷକମାନଙ୍କୁ ପ୍ରଶ୍ନପତ୍ରର ଜେରକ୍ସ ସହିତ କିଛି ସ୍କୁଲର କଳାପଟାରେ ପ୍ରଶ୍ନ ଲେଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜେରକ୍ସ ପ୍ରଶ୍ନପତ୍ରରେ ହେଉଥିବା ପରୀକ୍ଷା ପିଲାମାନେ ଭଲ ଭାବରେ ପଢ଼ିପାରୁନାହାନ୍ତି, ଫଳରେ ଉକ୍ତ ପରୀକ୍ଷା ଭଲ ଭାବରେ ହୋଇପାରିବ ନାହିଁ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ଏହା ମଧ୍ୟ ଶିକ୍ଷା ବିଭାଗର ପରୀକ୍ଷା ନିୟମ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ବର୍ଷ ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ନିଜେ କୋଶ୍ଚିନ୍ ଯୋଗାଇ ଦେଇଛନ୍ତି, କିନ୍ତୁ ବଡ଼ ଦୁଃଖର ବିଷୟ, ଯେତିକି କୋଶ୍ଚିନ୍ ପିଲାମାନଙ୍କୁ ଦରକାର ତାଠାରୁ ବହୁତ କମ୍ କୋଶ୍ଚିନ୍ ସରକାର ଯୋଗାଇ ଦେଇଛନ୍ତି। ଫଳରେ ଅନେକ ଜାଗାରେ ଜେରକ୍ସ କରି ପିଲାମାନେ ପରୀକ୍ଷା ଦେଉଛନ୍ତି, ଅନେକ ଜାଗାରେ ବ୍ଲାକ୍ ବୋର୍ଡ଼ରେ ମଧ୍ୟ ଲେଖାଯାଉଛି। ଏହାଦ୍ୱାରା ପିଲାମାନଙ୍କର ମାନସିକ ଭାରସାମ୍ୟ ହରୁଛନ୍ତି ଏବଂ ପରୀକ୍ଷାରେ ବ୍ୟାଘାତ ସୃଷ୍ଟି ହେଉଛି।